दर्शक बंधु मुझे आपन ब्लॉग को आज कैराती गाँव प्रोग्राम सैला आज बड़ा नुआ गाँव जीवु गाँ ना कौन जानू नुआ पहुँचे जानिया यात्रा कर सब बता पेंटिंग बस आराम से मालू भाई मालू भाई देखो बरा को कौन आज दिया ना जीवन ठीक घंटा दी सही भाग चिन्ह देखी गाधे ब्रश कर गाजू गाधो आम हिरोइन ब्रश ब्रश कर टोटाल ये गाधे पूरा देखिए पूरा मोटर लगी खाली अनगत गुदु गुदी पानी बाहर गाधे मोटू बर्तन खाई सारे न गाधे घर आप वीडियो देखुचे घर कहीदे खेल रूम एंट्री गाड़ी थुआजे क्रिकेट खेल देखिए रूम देखिए कौन कर अरे बॉल पकड़ माड़ उड़ाऊ बस रेडी रेडी आउट आउट नमस्कार दोस्तों को आज बर्तमान आम खंडीपत्र बर्तमान बही प्ले होता प्रभु समस्त भल लगे तो आसू देखिए क्या कौ रोल मिली मैंने सब एकाठी पांची पड़ा जी जहाँ उठेला से रोल ताक दिखाई मत तो हनुमान जादे आउ कौन करा देखिए किए कौ रोल कर समस्त सब टेनसन देखिए आम गोटे टेनसन बसगले प्रथम आम सीता माता पाखु सीता माता पाखु आरंभ करिया नमस्कार आज चलती रात 10टा आरंभ हो आज मैं सीता घूमार अच्छी चैनल को लाइक कमेंट शेयर एंड सब्सक्राइब नमस्कार कहते समस्त टेंशन थे कारण कई जान ना किए कौ रोल कर हठात जहाँ जो रोल सारी दिखते समस्त से रोल में बांटती आपको बर्तमान आप बर्तमान कथा कर दूसरे आप कमेंट देवे ये किए तो आप निजे देवे नमस्कार जय माता दी आज आम नाच खलीपत गंजाम आज आम आज तो सब समस्त सेंस चेंज किए कौन आज रोल कर सी मुझे जानी किए कौन रोल कर आम चैनल को लाइक सब्सक्राइब बर्तमान आम जो देखते जहाँ सब नारद भूमिका देखुए लक्ष्मण भूमिका देखुले सी आज शिव सी बर्तमान टेंशन रही शिव बाबू अलग टाइप फिल हो धन्यवाद ये बर्तमान आमर सब माने मुखाखरा कलाकार बर्तमान सी आज बाहर देवनी की माइक सी सब मुखा पिंधि अभ्यास सीटा किसी कहूना आमर घंटी भाई सी बर्तमान रामर पुए गेट ठिया कि कौन फिलिंग्स तुम 5टा पड़ जाइए 5टा पड़े रिचार्ज ना हॉटस्पॉट आनी मु चाकर आज मुझे चाकर समस्त सब हॉटस्पॉट आनी जुआई देली कहले रिचार्ज करता
କୋଉଠି ଗଳି ଦେଲେ ଆଉ ଭଲ ତାଙ୍କ ମନ ଖରାପ ଲାଷ୍ଟକୁ ଭିଡ଼ିଓ କରୁଛନ୍ତି ଆଉ ଚ୍ୟାନେଲକୁ ଲାଇକ୍ କରି ଆଉ ସବସ୍କ୍ରାଇବ୍ କରି ଆଉ ଇଏ ତତେ କରେ ଆଉ ଅଧରେ ଯାଇକି ଭାଇ ନମସ୍କାର ମୁଁ ଜୟମାତା ମୋ ଭାଇନା ରୋଲ୍ ନେଇ ବହୁତ ଖୁସି ଅଛି। ହଉ ତମ ଗାଁରେ କିଏ ଦେଖିଥିଲେ ହାଇ ହାଇ କରିଦିଏ ତ ସାଙ୍ଗମାନେ ଦେଖିବେ ବର୍ତ୍ତମାନ ଆମର ଦିଲ୍ଲୀପ ଭାଇ ଯେ ଦୀପାଞ୍ଜଳି ତାକୁ ଯେଉଁ ଯାହା ଲଗେଇଲେ ଚଳିବ ସେ ଆଜି ବର୍ତ୍ତମାନ ମୋ ସ୍ତ୍ରୀ ଭୂମିକାରେ ଆସିବେ ଧୋବଣୀ ଏ ବର୍ତ୍ତମାନ ନାଟ ଦେଖନ୍ତୁ କିଛି କହିବେ। ଜୟ ଜଗନ୍ନାଥ ଜୟ ମାତାରାଣୀ। ଆଜି ଆମର ଲବକୁଶ ନାଟକ ହେଉଛି। ଆଜି ଆମର ଅଷ୍ଟମ ରାତି ଭଲ ଲାଗୁଛି ନାଟକ କରିବା ପାଇଁ। ବହୁତ ଦିନ ପରେ ଆଜି ଆମର ଲବକୁଶ ନାଟକ ହେଉଛି। ଆଉ ଆମର ସିଧୁ ଭାଇ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଜି ମୁଁ ରଜଗୀରେ ଯାଉଛି ରହିଲି ଜୟ ଜଗନ୍ନାଥ। ଆମ ବାଜାବାଲା ମୁନା ଭାଇ ଆମର ଯେ ଖତରନାକ କମେଡ଼ିଆନ ତା ସହିତ ବାଜାବାଲା ମୁନା ଭାଇ ବର୍ତ୍ତମାନ କିଛି କହିବେ ନାଟକ ବିଷୟରେ ଦଣ୍ଡ ବିଷୟରେ। ଛୋଟ ମୋଟିଆ କଳାକାର ଖତରନାକ ବାଜାବାଲା ଏଇ ତ ଜୀବନ ଦକ୍ଷିଣୀ ପବନ ଜାଣିଥିବ। କିନ୍ତୁ ତାଙ୍କ ଭାଇ ଭିତରେ ବର୍ତ୍ତମାନ ଭାଗ ଛିଣ୍ଡୁନି ତାଙ୍କ ଭାଇ ଭାଗ ଛିଣ୍ଡୁନି ବର୍ତ୍ତମାନ ଆମ ତମେ ଖାଲି କହୁଛ ଆଉ ଦେଖନ୍ତୁ ନାଇଁ ଦେଖନ୍ତୁ ଆମ ପାର୍ଟି ଓନର ଅରଫ ସରଫ ତାଙ୍କ ଭାଇ ଗରମ ମାନେ ସାରେ ଲାଗି ଯାଇକି କହୁଥିଲେ ସିଏ କହୁଛନ୍ତି ଯେ ମୋତେ ଏମିତି ନାଚ ପସନ୍ଦ ନାହିଁ ଯୋଉଠୁ ଦିନ ସନ୍ଧ୍ୟା ରାତି 9ଟାରୁ ଆରମ୍ଭ କଲେ ଦିନ 10ଟାରେ ସରିବ ସେଇ ନାଚ ପସନ୍ଦ ପଚାରନ୍ତୁ ଟିକେ କୁହ ସାରେ ବାଳ ଦିଅ ତାଙ୍କର ବର୍ତ୍ତମାନ ବାଳ ହଜିଯାଇଛି ବର୍ତ୍ତମାନ ଅସହାୟ କିଛି କହିବେ। ବାଳ ଖୋଜି ଖୋଜି ମୋ ବାଳ ଉଡ଼ିଗଲାଣି ସାରୁ ମାଗିଲେ ବି ବାଳ ଦେଉନାହାନ୍ତି ଦୁଃଖିତ ଆଉ କିଛି କହିପାରିବି। ତମେ ଆଜି କୋଉ ରୋଲ ଶିବ ଆଜି ନା ଏଠି ମୋର ଆମର ଅଭିନୟ ରାମ ହନୁମାନ ହନୁମାନ ରାମ ବର୍ତ୍ତମାନ ମିଲୁ ଭାଇ ସବୁବେଳେ ନେଳି ପଗଡ଼ି ବାନ୍ଧିଲେ ଆଜି ବର୍ତ୍ତମାନ ନାଲି ପଗଡ଼ି ବାନ୍ଧିଛନ୍ତି। ଭଲ ପାଇବା ଆଉ ଆମର ଧନ୍ୟବାଦ ମିଲୁ ଭାଇ କନକନ ହେଉଛନ୍ତି ଆଉ ତାଙ୍କ କନକନ ପାଇଁ ରାମ ପାଖକୁ ଯା ବଢ଼ିଆ ଭାଇ ସବୁବେଳେ ଜଟା ଥିଲା ଆଜି ଜଟା ଖୋଲି ଦେଇଛନ୍ତି ତାଙ୍କୁ ଜଟା ଖୋଲି କେମିତି କ'ଣ ଲାଗୁଛି ସେଇ ବିଷୟରେ ପଚାରିବା। ଜୟ ଜଗନ୍ନାଥ ସ୍ୱାମୀନାରାୟଣ କଥା ଆମେ ବହୁତ ହବ ମୁଁ ଆପଣଙ୍କର ଗୋଟେ ଛୋଟ କଳାକାର ଭଳିଆ ଭାଇ ଆଜି ଆମର ଚାଲିଛି ଗଞ୍ଜାମ ଜିଲ୍ଲା ନିକଟସ୍ଥ ଖଲିଗୋଟ ଗ୍ରାମରେ ପ୍ରୋଗ୍ରାମ୍ ଚାଲିଛି ଆମ ସବୁବେଳେ ଇନ୍ଦ୍ରଜିତ ବଧ ବା ମହିରାଣ ଦ୍ୱାରା ଆଜି ଆମର ଲବକୁଶ ଜନ୍ମ ପରିବେଷଣ ହେବାକୁ ଯାଉଛି ବହୁତ ଭଲ ଲାଗୁଛି ଖୁସି ଲାଗୁଛି ବହୁତ ଦିନ ପରେ ଲବକୁଶ ଜନ୍ମ ହେଉଛି ଏତିକି ହେଉଛି ଆଉ ବିଶେଷ କିଛି ବନାଇ ଜୟ ମା ନମସ୍କାର ବଢ଼ିଆ ଭାଇ ଆଉ ବହୁତ ବଢ଼ିଆ କଥା ବର୍ତ୍ତମାନ ଆମର ପ୍ରବେଶୀ ବାଜା ଏଇ ଋଷିମୁଖଗିରେ ଆମର ମୁଗକୁ ଦେଖିପାରୁଛେ ବର୍ତ୍ତମାନ ମୁଗ କେଉଁ କେତେବେଳେ ଠିଆ ହେଇଛି ତା ଧୋତିକି ତାର ବଧ ପୁରା ସବୁ ମିଶିକି ବର୍ତ୍ତମାନ ସିଏ କିଛି କହିବେ ମୁଗ ଭାଇ କିଛି କୁହ। ଓଡ଼ିଶାର ଅଗଣିତ ଆମର ଏବେ 7 ଦିନ ହେଲା ମହିଳା ମଧ୍ୟ ଚାଲିଥିଲା ଆଜି ଆମେ ଲବକୁଶ ଜନ୍ମ କରୁଛୁ ଖଲିଗୋଟରେ ଆଉ କ'ଣ କରିବି ମୁଁ ତ ଲବକୁଶ ଜନ୍ମରେ ବୈଶିଷ୍ଟ୍ୟ ଲଗାର ଅଛି ଆଉ ସେଥିପାଇଁ ଚ୍ୟାନେଲକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ।
ଆଉ ଗୋଟେ କଥା ମୁଗ ମାଗି ପଚାରିବି ତମର ଏଇଟା କେଉଁ ସ୍କେଲ୍ ପଡ଼ିକି କ'ଣ ଓଳମକୁ ଟ୍ରାକ୍ଟର ପଡ଼ିନି ଆଉ ଓଳମ ବାକି ରହିଗଲା ଟ୍ରାକ୍ଟର ପଡ଼ି କାଲି ଗୋଟେ ଆଉ ନାହିଁ କାଲି ଯୋଉ ଚାଲୁଥିଲା କାଲି ଯାଇ କଥା ନାହିଁ ସେଇ ମୋ ଜାଗାରେ କାଲି ଚାଲୁଥିଲା କାଲି ଯେଉଁ ଖତରନାକ ଚାଲି କାଲି ଯେଉଁ Oh,